ତ ମୁଇଁ ଉଗ୍ରେସନ୍ ସ୍ୱାଗତ କରୁଛି ଆପଣକେ ଆମର୍ ସମ୍ବଲପୁରୀ ଉଗ୍ରେସନ୍ ଗେମିଂ ଚ୍ୟାନେଲ୍କେ। ତ ଆଜିର ଭିଡ଼ିଓରେ ଆମେ ଜାନ୍ମା କି ଆମର ଯେନ୍ ଗେଷ୍ଟ ଆଇ ଡ଼ି ଯେନ୍ ରହୁଛେ ସେ ଗେଷ୍ଟ ଆଇ ଡ଼ିରେ ଆମେ କେତେ ଲେଭେଲ୍ ହେଲା ପରେ ଯାଇ ଆମେ ଗୋଟେ ଅନ୍ୟ ଆଇଡ଼ିକେ କିଛି ଜିନିଷ୍ ଗିଫ୍ଟ କରିପାର୍ମା। ସେଟା ବଣ୍ଡଲ୍ ହଉ, ଇମୋଟ୍ ହଉ କିମ୍ବା ଅନ୍ୟ କୌଣସି ଜିନିଷ୍ ହଉ। ଆଉ ତାର୍ ସାଙ୍ଗେ ଇଟା ବି ଜାନ୍ମା ଯେ ଆମେ କେନ୍ତା କରି ଅତି ଜଲ୍ଦି ଆମ ଲେଭେଲ୍କେ ବଢ଼େଇ ପାର୍ମା। ତ ପ୍ରାୟତଃ ଅଧିକାଂଶ ପିଲିଆର୍ ଗେଷ୍ଟ ଆଇ ଡ଼ି ଇଥିଲାଗି ବି ଖୋଲିଥିସନ୍ କି ଗେଷ୍ଟ ଆଇ ଡ଼ି ଖୋଲିଲେ ଆମକୁ ବହୁତ କମ୍ ଟଙ୍କାରେ ଆମକୁ ଏୟାରଡ୍ରପ୍ ମାନେ ଆଏସି। ଯେନ୍ତାକି 10 ଟଙ୍କାରେ ଆମକୁ 300 ଡାୟମଣ୍ଡ ମିଲ୍ସି କିମ୍ବା 29 ଟଙ୍କାରେ ଆମକୁ 300 ଡାୟମଣ୍ଡ ମିଲ୍ସି। ତା ସାଙ୍ଗେ 3ଟା ଇମୋଟ୍ 2ଟା ଇମୋଟ୍ ଏନ୍ତା ବହୁତ କମ୍ ଟଙ୍କାରେ ଆମକୁ ଏୟାରଡ୍ରପ୍ ମାନେ ସବୁ ଆଏସି। ତ ପିଲିଆର୍ମାନେ ଇଟା ଭାବିଥିସନ୍ କି ଆମକୁ ବହୁତ କମ୍ ଟଙ୍କାରେ ଯେହେତୁ ଏୟାରଡ୍ରପ୍ ଆସୁଛେ ଆମେ ଗେଷ୍ଟ ଆଇ ଡ଼ିରେ ଖୋଲ୍ମୁ ଆଉ ଯେନ୍ ଡାୟମଣ୍ଡ ମାନେ ଆସୁଛେ ତାକେ ଆମେ କିଣିକନା ଆମର ଯେ ମେନଲି ଯେନ୍ ଆକାଉଣ୍ଟ ହଉଛେ ତାହାକେ ଆମେ ଗିଫ୍ଟ କରିନେବୁ ବୋଲି ଭାବିଥିସନ୍। ତ ନିହାତି ଠିକ୍ ହେ, ଯଦି ଆପଣ ଗେଷ୍ଟ ଆଇ ଡ଼ି ଖୋଲୁଛନ୍ ତ ଆପଣ ତାହାକେ ପରଚେସ୍ କରିକିନା ଆପଣ ଗିଫ୍ଟ କରିପାରିବେ। ତ ଗିଫ୍ଟ କରବାର୍କେ ହେଲେ ଗୋଟେ ରୁଲ୍ ରହୁଛେ, ଗଇନାରେ ଗୋଟେ ରୁଲ୍ ରଖିଛେ ଆଉ ସେଟା ଆପଣମାନେ ଜାଣିନଉନ୍ କି ଆପଣଙ୍କ ଯେନ୍ ଗେଷ୍ଟ ଆଇ ଡ଼ି ରହୁଛେ ଗେଷ୍ଟ ଆଇ ଡ଼ିଟା ମିନିମମ୍ 20 ଲେଭେଲ୍ ନେଇ ଯିବାର୍ ଯାଏ ଆପଣ କେତେବେଲେ ବି ଅନ୍ୟ ଗୋଟେ ଆଇ ଡ଼ିକେ କୌଣସି ଜିନିଷ୍ ଗିଫ୍ଟ କରି ନେଇ ପାରନ୍। ଆପଣକେ ଅନ୍ୟ ଆଇ ଡ଼ିକେ ଗିଫ୍ଟ କରବାର୍କେ ହେଲେ ଆପଣଙ୍କର ଗେଷ୍ଟ ଆଇଡ଼ିର ତା ଲେଭେଲ୍ଟା ନିହାତି 20 ଥିବା ନିହାତି ଦରକାର। ତ ଆଜି ମୁଇଁ ଜଣେଇବାକୁ ଚାହିଁବି ଯେ ଆପଣ କେନ୍ତା କରି ଅତି ଜଲ୍ଦି ଆପଣ 0ରୁ କେନାରେ 20 ଲେଭେଲ୍ ତ ଆପଣ ଅତି ଜଲ୍ଦି କରିପାରିବେ। ଆଉ କାଣା ନେବାକେ ପଡ଼୍ବା ଆପଣକେ ଆଉ ଇ ଯେନ୍ ଏୟାରଡ୍ରପ୍ ବିଷୟରେ ବି କିଛି ମୁଇଁ ଆପଣ ଜଣାମି। କେତେବେଳେ ଆପଣଙ୍କ ଏୟାରଡ୍ରପ୍ ଆସ୍ବା କେନ୍ତା ଏୟାରଡ୍ରପ୍ଟା ନେବେ ସେ ବିଷୟରେ ବି କିଛି ଜଣାମି। ତ ପହିଲା ମୁଇଁ ଇଟା ଜଣେଇ ଦଉଛେ ଆପଣକେ କି ଆମର୍ ଲେଭେଲ୍ ଅପ୍ଟା କେନ୍ତା ହେସି, ଲେଭେଲ୍ ଆଗ୍କେ କେନ୍ତା ଯାଇଥିସି। ତ ଆମକୁ ଲେଭେଲ୍ ଯେନ୍ ଆଗ୍କେ ଯାଇଥିସି ଲେଭେଲ୍ ଯେନ୍ ବଢ଼ିଥିସି ସେଟା ହଉଛେ ଆମର୍ XP ଦ୍ୱାରା ବଢ଼ିଥିସି। ତ XPଟା କାଣା ଯେ ଇଟା ବି ମୁଇଁ କହି ଦଉଛେ, ଦେଖେଇ ବି ଦଉଛେ ଆପଣକେ। ୟା ଯେନ୍ତାକି ମୋର୍ ଗେଷ୍ଟ ଏଇଟା ମୁଇଁ ଖୋଲିଛେଁ ଆମର୍ XPଟା ଦେଖ୍ବାର୍କେ ହେଲେ ଆମର୍ ନିଜର ପ୍ରୋଫାଇଲ୍କେ ଯିବେ। ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଆପଣ ଇନ ଦେଖିପାରୁଥିବେ ମୋର୍ ଲେଭେଲ୍ 3 ଅଛି। ଆଉ ଯେନ୍ ଲେଭେଲ୍ 3 ଲେଖା ହେଇଛେ ସେ ଜାଗା ଆପଣ ଟିକେ ଛନେଇ ବେଲେ କ୍ଲିକ୍ କରିଦେବେ, ଟିକେ ଛନେଇ ବେଲେ ଦବେଇ ଦେବେ ଇ ଜାଗାକେ। ଦବେଇକେ ରଖିଦେବେ ଟିକେ ବୋଲେ ଇ ଜାଗାଟା ଆମର୍ XPଟା ଦେଖାଯିବା ଦେଖୁନ୍। ଯେନ୍ତାକି ମୋର୍ ଲେଭେଲ୍ଟା ଅଛେ 3 ଲେଭେଲ୍ ଅଛେ ଆଉ ମୋର୍ ଲେଭେଲ୍ 4କେ ଯିବାର୍କେ ହେଲେ ମତେ 544 XP ଦରକାର ଅଛେ। ଆଉ ଏବେ ବର୍ତ୍ତମାନ ମୋର XP ଅଛେ 469। ଏ 544 ଯେତେବେଲେ ହେବା ତାପରେ ଯାଇ ମୋର୍ ଲେଭେଲ୍ 4 ହେବା। ତ ଆପଣ ଇ ଲେଭେଲ୍ଟା କେନୁ ଟିକେ ବଢ଼ିଛି ସେଟା ବି ଜଣେଇ ଦଉଛେ। ଆମର୍ ଲେଭେଲ୍ଟା ଯେନ୍ ବଢ଼ିଥିସି ବା ଯେନ୍ ଆମର୍ XP ଯେନ୍ ବଢ଼ିଥିସି ସେଟା ଟିକେ ଅଧିକାଂଶ ଆମେ କ୍ଲାସିକ୍ ଖେଳିଲେ କିମ୍ବା ର୍ୟାଙ୍କ ଖେଳିଲେ ଆମର୍ XP ଟିକେ ଅଧିକା ମିଳିଥିସି, ଅତି ଜଲ୍ଦି ବଢ଼ିଥିସି। ଆଉ ଯେହେତୁ ଆପଣ ଗେଷ୍ଟ ଆଇ ଡ଼ିରେ ରହୁଛେ ଯଦି ଆପଣ ଲେଭେଲ୍ ଯଦି ଆପଣଙ୍କର 0ରୁ 20 ଲେଭେଲ୍କେ ନେବାର୍ ଅଛେ ବୋଲେ ଆପଣ୍ ଅତି ଜଲ୍ଦି ନେବାର୍ ଅଛେ ବୋଲେ ଆପଣ୍ ଗୋଟେ SP କାର୍ଡ଼ଟେ ମିଲ୍ସି ଆମ ଷ୍ଟୋର୍ରେ ଗଲା ପରେ ଆମକୁ ଗୋଟେ ଆଇଟମ୍ ବୋଲି ଗୋଟେ ଅପସନ୍ ଅଛେ। ସେ ଜାଗାରେ ଆମର୍ 100ଟା ଯଦି ଡାୟମଣ୍ଡ ଯଦି ଆମେ ଦେମା ତାହେଲେ ଆମକୁ ଗୋଟେ SP କାର୍ଡ଼ ମିଲ୍ସି। ଇ SP କାର୍ଡ଼ ନେଲେ କାଣା ହେବା ଦେଖୁନ୍, ଆପଣ ଯଦି କ୍ଲାସିକ୍ ଖେଳିଲେ କ୍ଲାସିକ୍ ଯଦି ଆପଣ 5 ମିନିଟ୍ ଖେଳିଲେ 5 ମିନିଟ୍ ଯଦି ଆପଣଙ୍କୁ 200ଟା XP ଦଉଛେ ବୋଲେ XP କାର୍ଡ଼ ଯଦି ରଖିଥିବେ ବୋଲେ ଆପଣଙ୍କୁ 200ଟା ଜାଗାରେ 400 ହେବା, ମାନେ ଡବଲ୍ ହେବା। 100% ଯେହେତୁ XP କାର୍ଡ଼ ଅଛି ତାର୍ ଡବଲ୍ ହେବା, ଯାହାଦ୍ୱାରା ଆପଣଙ୍କ ଲେଭେଲ୍ଟା ଅତି ଜଲ୍ଦି ବଢ଼ିଯିବା। ବୁଝିହେଲା। ଯେତେବେଲେ ଆଉ ଗୁଟେ ଲେଭେଲ୍କେ ଯିବାର୍କେ ହେଲେ ଯଦି ଆମକୁ ଗୁଟେ ଦିନ୍ ଲାଗୁଛେ ତାହେଲେ ମାନେ ଅଧା ଦିନେ ଆମକୁ XP ଯଦି କାର୍ଡ଼ ଥିବା ବୋଲେ ଆମେ ଲେଭେଲ୍ ଅପ୍ ହେଇପାର୍ବା, ସେଟା ବଢ଼ିଯିବା। ତ ଇ XP କାର୍ଡ଼ ନେବାର୍କେ ହେଲେ ଆପଣ ଷ୍ଟୋର୍କେ ଯିବେ। ଷ୍ଟୋର୍କେ ଗଲା ପରେ ଦେଖିପାରୁଥିବେ ଗୋଟେ ଆଇଟମ୍ ବୋଲି ଗୋଟେ ଅପସନ୍ଟେ ଅଛି। ଆଇଟମ୍କେ ଗଲେ ଇ ଜାଗାରେ ତଲ୍କେ ନେବେ ବୋଲେ ଇ ଜାଗାରେ XP କାର୍ଡ଼ ଦେଖାଯାଉଥିବା, ଦେଖିପାରୁଥିବେ ଏଇଟା XP କାର୍ଡ଼ଟା 100% XP କାର୍ଡ଼ଟା। ତ ଇଟା ଯଦି ଆମେ 100ଟା ଡାୟମଣ୍ଡ ଦେଲା ପରେ ଯେ ଆମକୁ XP କାର୍ଡ଼ଟା ମିଲୁଛେ। ଯଦି ଆପଣମାନେ ଚାହିଁବେ ବୋଲେ ଇ XP କାର୍ଡ଼ ନେଇପାରିବେ, ନେବେ ବୋଲେ ଆପଣଙ୍କ ଲେଭେଲ୍ ଜଲ୍ଦି ବଢ଼ିଯିବା। ଆପଣମାନେ ଭାବୁଥିବେ କି କେନ୍ତା କରି ଆମେ ମାନେ 100ଟା ଡାୟମଣ୍ଡ ଦେନା କାଇଁ ଆମେ XP କାର୍ଡ଼ ଆନମୁ ବୋଲିକିନା ଭାବୁଥିବେ। ତ କିଛି ପାଇବାର୍କେ ହେଲେ ତ କିଛି ହରାବାର୍କେ ପଡ଼୍ସି। ତ ଆପଣ ଯଦି ନେବେ ବୋଲେ XP କାର୍ଡ଼ ଜଲ୍ଦି ଆପଣଙ୍କ ଲେଭେଲ୍ ବଢ଼ିଯିବା, ଜଲ୍ଦି ଆପଣ ଗିଫ୍ଟ କରିପାରିବେ। ଆଉ ଯଦି ନେଇ ନେବାକେ ଚାହୁଁଛ ବୋଲେ ତ ଆପଣ ୱେଟ୍ କରିବେ। ଯଦି ଲେଭେଲ୍ ଅପ୍ କାର୍ଡ଼ ଯଦି ନେବେ ମାନେ ସରି ଯେନ୍ XP କାର୍ଡ଼ ଯଦି ନେବେ ବୋଲେ ଆପଣଙ୍କ ଅତି ଜଲ୍ଦି ଆପଣଙ୍କ ଲେଭେଲ୍ ବଢ଼ିଯିବା। ତ ସେଥି ଯଦି ଆପଣ ଚାହିଁବେ ନେଇପାରିବେ, ଯଦି ନେଇ ନେବାକେ ଚାହୁଁଛ ବୋଲେ କିଛି କଥା ନାହିଁ, ଆପଣ ଟିକେ ଅଧିକା ଦିନ୍ ଟିକେ ଖେଳିବେ ବୋଲେ ଆପଣ 0ରୁ ଆପଣ 20 ଲେଭେଲ୍ ତକ୍ ଆପଣ ଯାଇପାରିବେ। ତାପରେ ଏବେ ଜାନ୍ମା ଯେ ଆମେ ଯେନ୍ତାକି ଆପଣ ଜାଣିଗଲେ ଏବେ କି ଆମେ ଯେନ୍ ଗେଷ୍ଟ ଆଇ ଡ଼ି ଯଦି ଆମେ ମିନିମମ୍ 20 ଲେଭେଲ୍ ହେଲା ପରେ ଯେ ଆମେ ମାନେ ଅନ୍ୟ କିଛି ଆଇଡ଼ିକେ ଆମେ ଗିଫ୍ଟ କରିପାର୍ମା। ତ ଆପଣ ଜାଣି ନେଇଥିବେ ଇଟା। ଆଉ କେନ୍ତା ଲେଭେଲ୍ ଅପ୍ ବି ହେସି ସେଟା ତ ଆପଣ ବି ଜାଣିପାରିଲେ। ତାର୍ ସାଙ୍ଗେ ମୁଇଁ ଇଟା ବି ଜଣେଇ ଦଉଛେ କି ଆମକୁ ଏୟାରଡ୍ରପ୍ ବିଷୟରେ ଜଣେଇ ଦଉଛେ। ତ ଆମେ ଯେତେବେଳେ ଆମେ ଗେଷ୍ଟ ଆଇ ଡ଼ି ଯେତେବେଳେ ଖୁଲ୍ସୁଁ ତ ଆରମ୍ଭରୁ କିଛି ଆଇଡ଼ିରେ କିଛି ଆକାଉଣ୍ଟରେ ଆମକୁ 10 ଟଙ୍କାରେ ତ
300 डायमंड देखार मिली जाएसी कि 29 टଙ୍କା भी 300 डायमंड मिली जाएसी। ଆଉ କିଛି କିଛି ଆଇଡ଼ିରେ ଆମକୁ ପହିଲା ପହିଲା ବି ଆମକୁ 10 ଟଙ୍କାରେ 300 ଡାୟମଣ୍ଡ ଦେଖା ନେଇ ଦିଏ 100 ଡାୟମଣ୍ଡ ଦେଖା ଦେସି। ତ ଯେତେବେଳେ ବି ଆମଙ୍କର 10 ଟଙ୍କାରେ 100 ଡାୟମଣ୍ଡ ଦେଖାଯାଉଛି ସେ ଟାଇମ୍ରେ ଆପଣ କେତେବେଳେ ପରଚେସ୍ ନେଇ କରନ୍ତୁ ଟିକେ ୱେଟ୍ କରିନେବେ। ଯେତେ ପର୍ଯ୍ୟନ୍ତ ଆମକୁ 10 ଟଙ୍କାରେ 300 ଡାୟମଣ୍ଡ ନେଇ ଦେଇଛି ସେ ଟାଇମ୍ ତ ଆପଣ ପରଚେସ୍ ନେଇ କରିବେ ଟିକେ ୱେଟ୍ କରିବେ। ଯେନ୍ ଦେଖିପାରୁଛ ଏଇଟା ମୋର ଗେଷ୍ଟ ଆଇଡ଼ିଆ ତ ମୋର ଗୋଟେ ଏନେ ଏୟାରଡ୍ରପ୍ ଆସିଛେ। ତ ମୋତେ ଏଇ ଏୟାରଡ୍ରପ୍ ଆସିছে ମୋତେ 10 ଟଙ୍କାରେ ମୋତେ 100ଟା ଡାୟମଣ୍ଡ ତାର ସାଙ୍ଗେ ଗୋଟେ ଗୁଲବାର ସ୍କିନ୍ ଦେଖବାରେ ମିଳିଛି। ତ ମୋତେ 100ଟା ଡାୟମଣ୍ଡ ମୋତେ ଦରକାର ନାହିଁ ନା ମୋତେ ନିହାତି 300 ଡାୟମଣ୍ଡ ଏକା ଦରକାର। ତ ଆପଣମାନେ ବି ଯେତେବେଳେ ବି 100 ଡାୟମଣ୍ଡ ଆସୁଛି ସେ ଟାଇମ୍ରେ ଆପଣ କେତେବେଳେ ବି नहीं टॉकअप करेंगे परचेस नहीं करेंगे ताकि आप 300 डायमंड है आप परचेस करेंगे। और गयना देवा ही देवा जिते बेले भी आपण 100 डायमंड दूसरे 10 टଙ୍କା से आप नहीं परचेस करेंगे 300 डायमंड देसी एका देसी आके। और जिते बेले आप आसूचे बोले से भी आप सागे सागे नहीं एका जी 10 टଙ୍କା से 300 डायमंड आप नहीं भी जीवे। किसी पिला यहाँ भावसन जे मोर तो लेवल 20 लेवल तो नहीं जीवा तार मुझे जल्दी क्या आगे आनमी पछे आने भावसन। तो कहीदेवा चाहूँचे जो पहला जो गयना आमको 10 टଙ୍କା 300 डायमंड दूसरे आप नहीं नौछन बोले तो आप जिते आप लेवल बढ़ते जासी तो पर आपको 10 टଙ୍କା जगह आप 29 टଙ୍କା भी करदेसी से 10 टଙ୍କା आउ 300 डायमंड नहीं दिए ना लगे जिते भी आसूचे आप नहीं जो यहाँ। तो फिलहाल भिडियो आज एतकी है। तो मोर देला जिन जानकारी जो आप किसी बुझी पारे शिखी पारे बोले निहाती कमेंट करेंगे। आउ जेटा भी मैं कहूँ मोर कहबार जे किसी भूल होचे कि मोर कहबार शैली भल नहीं होचे बोले सेटा भी निहाती कमेंट करेंगे तो मुझे आके सुधार आनमी। आउ भी जो किसी जानवा चाहून बोले फ्री फायर विषय किसी जानवा चाहून किसी डाउट अच्छे आप निहाती कमेंट करेंगे। तो निहाती भिडियो में आके आप पहुँचावा लगे निहाती चेष्टा करमी। बहुत बहुत धन्यवाद।